ଆମର ହିନ୍ଦୁ ଧର୍ମର ପରମ୍ପରା ସଂସ୍କୃତି ବିଧିବିଧାନ ଅନୁସାରେ ମୃତକ ବ୍ୟକ୍ତି ପାଇଁ ତାଙ୍କର ଦଶା ଏକାଦଶା ଇତ୍ୟାଦି ହୋଇଥାଏ। ସାଧାରଣ ସାମାଜିକ ଜୀବନରେ ମଧ୍ୟ ସ୍ମୃତିଚାରଣ ହୋଇଥାଏ। ତେଣୁ ଅନୁରୂପ ଭାବରେ ସ୍ୱର୍ଗତ ନବଦାସଙ୍କ ପାଇଁ ମଧ୍ୟ ସେହିଭଳି ଆୟୋଜନ ବିଭିନ୍ନ ସ୍ଥାନରେ ହେଉଛି, ସ୍ମୃତି ସ୍ମରଣ ସଭା ହେଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସେହି ସାମାଜିକତାର କାର୍ଯ୍ୟକାରୀ କରିବା ପାଇଁ, ସେ ସାମାଜିକତାକୁ ନିଭେଇବା ପାଇଁ ସେ ମଧ୍ୟ 9 ତାରିଖ ଦିନ ଆସନ୍ତାକାଲି ମଧ୍ୟ ଝାରସୁଗୁଡ଼ା ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ମୃତକ ବ୍ୟକ୍ତିଙ୍କ ପ୍ରତି ଶ୍ରଦ୍ଧା ଏବଂ ଇଏ ଜଣାଇବା, ଶ୍ରଦ୍ଧାଞ୍ଜଳି ଜଣାଇବା, ତେଣୁ ସେ ଦୃଷ୍ଟିରୁ ତାଙ୍କର ଏକାଦଶ ଅନ୍ୟାନ୍ୟ କଥା ଇଏ ମୁଖ୍ୟମନ୍ତ୍ରୀଙ୍କୁ ସେଠିକି ଯିବା, ତାକୁ କୌଣସି ରାଜନୀତିକରଣ କରିବା ଠିକ୍ ହେବ ନାହିଁ। କାରଣ ସେ ଜଣେ ମୃତ ବ୍ୟକ୍ତି, ଆମର ସାମାଜିକ ବ୍ୟବସ୍ଥା ଚଳନୀ ଯାହା, ସେଥିରେ ମୃତ ବ୍ୟକ୍ତି ପାଇଁ ସମ୍ମାନ ପ୍ରଦର୍ଶନ କରାଯାଇଥାଏ। ପରବର୍ତ୍ତୀ ଅବସ୍ଥାରେ ଏ ସଂକ୍ରାନ୍ତରେ କିଏ କ'ଣ ମତ ରଖିପାରେ, କିନ୍ତୁ ବର୍ତ୍ତମାନ ଏହିସବୁ କାର୍ଯ୍ୟକ୍ରମ ଚାଲୁଥିବା ଭିତରେ ଏହାକୁ ରାଜନୀତିକରଣ କରିବା ଉଚିତ ନୁହେଁ।